ପଲ୍ଲବୀ ଆଦର୍ଶଙ୍କୁ କହୁଛନ୍ତି ଗୁଣ୍ଡାମାନେ ଗୌରବ ଭାଇଙ୍କୁ ମାଡ଼ ମାରି ଜୋର ଜବରଦସ୍ତି ଧମକ ଦେଉଥିଲେ କ୍ରାଇମ୍ କରିବାକୁ। କିନ୍ତୁ ଗୌରବ ଭାଇ ଗୁଣ୍ଡାମାନଙ୍କୁ ରୋକଠୋକ୍ ମନା କରିଦେଲେ ଯେ ସେ କ୍ରାଇମ୍ କରିବେନି ବୋଲି। କାହିଁକି ନା ଗୌରବ ଭାଇ ନିଜକୁ ବଦଳାଇ ଦେଇ ଜଣେ ଭଲ ମଣିଷ ହେଇସାରିଥିଲେ। ଆଉ ଏସବୁ କଥାକୁ ମୁଁ ନିଜେ ଶୁଣିଛି। ଆଉ ସେଦିନ ରୁବି ମାଉସୀ ଏସବୁ ଘଟଣାକୁ ଦେଖିବା ପରେ ସେଇ ଗୁଣ୍ଡାମାନଙ୍କୁ ହାତ କରି ଏବେ ସେ ଗୁଣ୍ଡାମାନଙ୍କୁ ଆଣି ଗୌରବ ଭାଇଙ୍କ ଏଗନେଷ୍ଟରେ ଛିଡ଼ା କରିଦେଇଛନ୍ତି। ଆଉ ଏବେ ମୁଁ ଗୌରବ ଭାଇଙ୍କର ବେଲ୍ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ରୁବି ମାଉସୀ ମୋତେ ଫଲୋ କରି କରି ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ପଳାଇଥିଲେ। ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ କହୁଛନ୍ତି, ପଲ୍ଲବୀ ତମେ ଶେଷରେ ରୁବି ମାଉସୀଙ୍କ ମୁଣ୍ଡରେ ଏତେ ବଡ଼ ଦୋଷ ଲଦିଦେଲ। କ'ଣ ପ୍ରମାଣ ଅଛି ଯେ ରୁବି ମାଉସୀ ତମକୁ ଫଲୋ କରି ପୋଲିସ ଷ୍ଟେସନ ଯାଇଥିଲେ? ଆଦର୍ଶଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ କହୁଛନ୍ତି, ଆଦର୍ଶ ମୋ ପାଖରେ ପ୍ରମାଣ ଅଛି। ମୁଁ ଆଜି ପୋଲିସ ଷ୍ଟେସନ ବାହାରେ ଛିଡ଼ା ହେଇଥିବା ସମୟରେ ଆମ ଗାଡ଼ି ମୋତେ କ୍ରସ୍ କଲା। ଆଉ ମୁଁ ଦେଖିଲି ଆମ ଗାଡ଼ିରେ ଜଣେ ସ୍ତ୍ରୀ ଲୋକ ବୁର୍ଖା ପିନ୍ଧି ବସିଛି। ଆଉ ଏବେ ଯାଇ ମୁଁ ଆମ ଗାଡ଼ିରେ ଦେଖିଲା ବେଳକୁ ବୁର୍ଖା ଗୋଟେ ପଲିଥିନରେ ବନ୍ଧା ହେଇ ଥୁଆ ହେଇଛି। ଆଉ ରୁବି ମାଉସୀ ଡ୍ରାଇଭରକୁ କହିଛନ୍ତି ଏ ବୁର୍ଖାକୁ ବାହାରେ ଫୋପାଡ଼ି ଦେବା ପାଇଁ। ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ କହୁଛନ୍ତି, ପଲ୍ଲବୀ କିନ୍ତୁ ମୁଁ ଜାଣିପାରୁନି ରୁବି ମାଉସୀ ଏମିତି କାହିଁକି କରୁଛନ୍ତି। ତାଙ୍କର ଗୌରବ ଭାଇଙ୍କ ସହିତ ଶତ୍ରୁତା କ'ଣ? ଆଉ ତାପରେ ପଲ୍ଲବୀ କହୁଛନ୍ତି, ଆଦର୍ଶ ମୁଁ ବି ମଧ୍ୟ ସେଇ କଥା ଜାଣିବା ପାଇଁ ଚାହୁଁଛି। କିନ୍ତୁ ତମେ ବ୍ୟସ୍ତ ହୁଅନି ଆଦର୍ଶ, ମୁଁ ତମ ଆଗରେ ପ୍ରମିସ୍ କରୁଛି ଏସବୁ ସତକୁ ମୁଁ ନିଶ୍ଚୟ ଖୋଜିକି ବାହାର କରିବି। ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ କହୁଛନ୍ତି, ଠିକ୍ ଅଛି ପଲ୍ଲବୀ, ମୁଁ ବି ମଧ୍ୟ ସତକୁ ବାହାରକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ତେବେ ଦର୍ଶକ ବନ୍ଧୁ, ପଲ୍ଲବୀ ଏବେ କ'ଣ ଆଦର୍ଶଙ୍କ ଆଗରେ ପ୍ରମାଣ କରିଦେବେ ଯେ ରୁବି ହିଁ ଗୌରବକୁ ଫସାଇକି ଆରେଷ୍ଟ କରିଛନ୍ତି ବୋଲି? ଯଦି ହଁ କମେଣ୍ଟରେ ୟେସ୍ ଲେଖନ୍ତୁ।